ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଷ୍ଟାର୍ଟିଂ ମୋର ସୁଜି ପିଠା। ଆଉ ତ ଏଇଟା ବହୁତ କମ୍ ସମୟରେ ହେଇଯାଏ। ମୋତେ ସକାଳ ଆଜି ଗୋଟେ ଜାଗାକୁ ଯିବାର ଅଛି, ତ ବହୁତ ସୁନ୍ଦର ଜାଗା, ମୁଁ ଆପଣଙ୍କୁ ନିହାତି ଦେଖେଇବି, ନିହାତି ସେୟାର କରିବି। ଆଉ ଏଇଠି ମୁଁ ସୁଜି ପିଠା କରୁଛି ବହୁତ ଜଲ୍ଦି ଜଲ୍ଦି ସରିବା ପାଇଁ। ମୁଁ ନିହାତି ଗୋଟେ ଭିଡ଼ିଓ ଆଣିବି, ରେସିପି ଆଣିବି। ଆଉ ତ ଏଇଟା ବହୁତ ଲୋକଙ୍କୁ ଜଣାଥିବ, ବହୁତ ଲୋକଙ୍କୁ ବି ମାନେ ପସନ୍ଦ ଥିବ। ମୋତେ ପର୍ସନାଲି ବହୁତ ପସନ୍ଦ, ବହୁତ କମ୍ ସମୟରେ ହେଇଯାଏ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ବହୁତ ଗୁଡ଼େ ବଢ଼ିଆ ଜାଗାକୁ ଯାଉଛି। ଆପଣ ଇଗ୍ନୋର କରନ୍ତୁ, ମୋତେ ବହୁତ ଥଣ୍ଡା ଅଛି, ସେଥିପାଇଁ ମୋତେ କାଶି ହେଉଛି। ଇଏ ଏଇଠି ଶ୍ରୀ ଏଇଠି ବସି ଖେଳୁଛି। ଆଉ ସେଠି ମାନେ ମହାଦେବଙ୍କ ଲିଙ୍ଗଙ୍କ ସହିତ ଏଇଟା ବହୁତ ବଢ଼ିଆ ଜାଗା ଗୋଟେ। ଆଉ ଏଇଟା ଅଛି ବାଙ୍ଗଲୋରରେ। ଏଇଟା ବହୁତ ମାନେ ଆମ ଯେମିତି ଓଡ଼ିଶାରେ ପଞ୍ଚଲିଙ୍ଗେଶ୍ୱର, ଏଠି ଗୋଟେ କୋଟିଲିଙ୍ଗେଶ୍ୱର ଅଛି। ତ ପଞ୍ଚଲିଙ୍ଗେଶ୍ୱରରେ 5ଟା ଲିଙ୍ଗକୁ ନେଇକି ପ୍ରାଧାନ୍ୟ ଦିଆଯାଏ, ଏଠି କୋଟିଏଟା ଲିଙ୍ଗ। ଆଉ ଆପଣ ଦେଖି ବହୁତ ଖୁସି ଲାଗିବ, ବହୁତ ପୁରା ବଢ଼ିଆ ଲାଗିବ। ମୋତେ ତ ବହୁତ ଖୁସି ଲାଗିଲା। ମୋତେ ତ ଦେଖି ଫାର୍ଷ୍ଟ ଟାଇମ୍ ବହୁତ ବଢ଼ିଆ ଲାଗିଲା। ତ ମୁଁ କେବେ ବି ଆସିନଥିଲି ଏଇଠିକି, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ତ ଏଇଠି ଶ୍ରୀ ପୁରା ଏନ୍ଜୟ କରୁଛି, because of ସେ ମନ୍ଦିର ଗଲେ ବହୁତ ଖୁସି ହୁଏ। ଆଉ ଏଇଠି ସେ ଦେଖିକି ମାନେ ମହାଦେବଙ୍କ ଲିଙ୍ଗ ଦେଖି ବହୁତ ଖୁସି ହେଉଛି। ଆଉ ତ ବହୁତ ସେ ଏମିତି ବୁଲୁଥିଲା ବହୁତ ଏମିତି। ଏଇଠି ଦେଖନ୍ତୁ, ଗୋଟେ ବହୁତ ବଡ଼ ଲିଙ୍ଗ ଅଛି। ତା ପାଖରେ ଗୋଟେ ସାଇଡ଼୍ରେ ଗୋଟେ ବି ଲିଙ୍ଗ ଥିବ, ଛୋଟ ଲିଙ୍ଗଟେ। ଆଉ ଏଇଟା ବହୁତ ବଡ଼ ଲିଙ୍ଗ, ଆଉ ଯେଉଁଟାକି ଆମର ଅଛି କୋଟିଲିଙ୍ଗେଶ୍ୱର, ଯେଉଁଟା ଆମର ହେଉଛି ବେଙ୍ଗାଲୁରୁରେ। ଆଉ ତ ଏଇ ଲିଙ୍ଗର ଫୁଟ ହେଉଛି 108 ଫୁଟ ପ୍ରାୟ। ଆଉ ଏଇଠି ଦେଖନ୍ତୁ, ଏଇଠି ଶ୍ରୀ ଖେଳୁଛି। ଆଉ ସେ ତାର ତା ଦୁନିଆରେ ପୁରା ମାନେ ଏମିତି ଭାସି ଆସୁଛି ଆଉ ମୋ ପାଖକୁ ଦୌଡ଼ି ଦୌଡ଼ି ଆସୁଛି। ଆଉ ଏତିକି ବାସ୍, ଆଉ କ'ଣ? ଆଉ ମୁଁ ତ କିଛି ଏମିତି କ୍ଲିପ୍ ନେଇନି। ଆଉ ରଖୁଛି, ଜୟ ଜଗନ୍ନାଥ, ନମସ୍କାର, bye, keep watching my video.